ভাই ভৌণীমানে ମୁଁ ଭାରତର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛି ମୁଁ ଯେଉଁଠାକୁ ଗଲି ଯେଉଁଠାକୁ ଗଲେ ସୁଦ୍ଧା ମୋ ଆଶା ଆହୁରି ମୋ ତୃଷ୍ଣା ଆହୁରି ବଢ଼ୁଛି ମୋ ଆତ୍ମା ସବୁବେଳେ ମୋ ଗାଁ ମୋ ମାଟିକୁ ଛୁରୁଛି କବି ସଚି ରାଉତଙ୍କର ଯଥାର୍ଥରେ ଲେଖିଛନ୍ତି ମାଟିର ଏହି ସ୍ୱର୍ଗ ମୋର ଏଇଠି ଅଛି ମୋ ତେଣୁ ଏଇଠି ମୁଁ ଜନ୍ମ ନେଇଛି ଏଇଠି ମୋର ଶ୍ୱଶୁର ଘର ଏଇଠି ମୋର ଶିଶୁ ଏଇଠି ମୋର କିଶୋର ଏଇଠି ମୋର ଜୀବନ ବିତିଛି ଏହାକୁ ମୋର କର୍ମସ୍ଥଳୀ ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯେଉଁଦିନ ଠାରୁ ମୁଁ ରାଜନୀତିରେ ଯୋଗ ଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ରହୁଛି ଏବଂ ଏଇ ମାଟିର ଉନ୍ନତି ପାଇଁ ଆଜି ସାୟଦ ମୋତେ ଭାରତର ଲୋକ ମୋତେ ଏ ଦାୟିତ୍ୱ ଦେଇଛନ୍ତି ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ କିନ୍ତୁ ଗାଁ ତ ଗାଁରେ ମୋର ଜନ୍ମ ମାଟିକୁ ମୁଁ ସବୁବେଳେ ମନେ ପକାଉଛି ସବୁବେଳେ ମୁଁ ଛୁରୁଛି ମୋ ଗାଁ ରାଜଧାନୀ ଦିଲ୍ଲୀ ଠାରୁ ଦୂର ହୋଇପାରେ ହେଲେ ଆପଣମାନେ ସମସ୍ତେ ସବୁବେଳେ ଯେମିତି ମୋର ଅତି ନିକଟରେ ରହିଛନ୍ତି ମୋ ହୃଦୟରେ ରହିଛନ୍ତି ମୁଁ ଏ ମାଟିର ଝିଅ ଏ ମାଟିର ମା ଏ ମାଟି ମୋର ମା କହନ୍ତି ମାଟି ମୋର କେଡ଼େ ନିଜର ତାସରି କିଛି ନାହିଁ ତା ପାଦ ଧୂଳି ଚନ୍ଦନ ବଳି ମଥାରେ ଦିଏ ମୁଁ ତେଣୁ ମା ଠାରୁ ସରି କିଛି ନାହିଁ ଜଣେ ଆଦିବାସୀଙ୍କର ମନ ତା ମାଟି ମା ଓ ପ୍ରକୃତି ମା କଳକୁ କଦାପି ଭୁଲି ପାରିବ ନାହିଁ ଆସନ୍ତୁ ପ୍ରକୃତିର ଯତ୍ନ ଏବଂ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆମର ସମ୍ମିଳିତ ପ୍ରୟାସକୁ ପୁଞ୍ଜି କରି ଏ ଅଞ୍ଚଳ ଏ ରାଜ୍ୟ ଏ ଦେଶକୁ ପୁଣି ପୂର୍ଣ୍ଣ ବିକାଶ ପଥରେ ଆମେ ଆଗେଇ ନେବା ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିଛି ଧନ୍ୟବାଦ ଜୟ ହିନ୍ଦ ଜୟ ଭାରତ ବନ୍ଦେ ଉତ୍କଳ ଜନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।